ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଆପଣଙ୍କ ଭାବନା ଲେଖିପାରିବେ, ବିଲକୁଲ ମନା ନାହିଁ, ବଟ୍ ଗାଳି ଗୁଲଜ ବିଲକୁଲ ଲେଖନ୍ତୁ ନାହିଁ, କାରଣ ଏଇଟା ଷ୍ଟଡି ଚ୍ୟାନେଲଟା ବହୁତ ପିଲାମାନେ ଦେଖୁଛନ୍ତି। ଆପଣଙ୍କୁ ଯେଉଁଠି ଏ ଭିଡ଼ିଓରେ ଠିକ୍ ଲାଗୁନି ସେଇଠି ଆପଣ ଛାଡ଼ିକି କ୍ୱିଟ୍ କରିପାରନ୍ତି, ବଟ୍ ଆପଣ ଜାଣନ୍ତୁ, ସମସ୍ତଙ୍କ ଚିନ୍ତାଧାରା ବୁଝନ୍ତୁ, ଜାଣନ୍ତୁ, ତାପରେ କମେଣ୍ଟସ ଲେଖନ୍ତୁ। ଠିକ୍ ଅଛି, ଜାଣନ୍ତୁ ମୁଁ ଆଜି ସମସ୍ତ ବିଷୟରେ ଡିସ୍କସନ କରିବି, ମୋ ନିଜର ବି ଭ୍ୟୁ ରଖିବି। ଓକେ, ତ ଆସନ୍ତୁ ଆଗକୁ ଯିବା। ଓକେ, ଆଜିର ଯେଉଁ ଟପିକ୍ ଫାର୍ଷ୍ଟ ମୁଁ ଡିସ୍କସନ କରିବି କି ଇଣ୍ଡିଆର ରେପ୍ ବର୍ତ୍ତମାନ ପୋଜିସନ୍ ହିଁ କ'ଣ ଅଛି, ତ କେତେ ରେପ୍ ହେଉଛି, କ'ଣ ପ୍ରତ୍ୟେକ ମିନିଟ୍ରେ କ'ଣ ହେଉଛି, ସେ ଜିନିଷ ହିଁ ମୁଁ ଡାଟା ଦେବି। ତାପରେ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହେଁ କି ଫେମସ୍ ରେପ୍ କେସ୍ ଯାହା ବି ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଭିତରେ ହେଇଛି, ତାର ସରକାର ତରଫରୁ ବା କୋର୍ଟ ତରଫରୁ କ'ଣ ଆଜି ପର୍ଯ୍ୟନ୍ତ ଫାଇନାଲ୍ ଡିସିସନ୍ ନିଆଯାଇଛି, ନା ଏଇ ଯେଉଁ ତିହାର କେସ୍ରେ ଫାର୍ଷ୍ଟ ଟାଇମ୍ ଏମାନଙ୍କୁ ଦିଆଯାଉଛି। ଦେନ୍ ଲାଷ୍ଟରେ ମୁଁ ମୋ ନିଜ ଭ୍ୟୁ ଦେବି, ଯେଉଁଟାକି ଆପଣମାନଙ୍କୁ ବହୁତ ଟାଇମ୍ରେ ଭଲ ଲାଗେନି, ମୁଁ ଗୋଟେ ଚେଷ୍ଟା କରିବି ଠିକ୍ ଜିନିଷ ଆପଣଙ୍କୁ ବୁଝାଇବା ପାଇଁ। ତ ମୁଁ ଭାବୁଛି ଆପଣ ହିଁ ଠିକ୍ ଠାକ୍ ଜାଣିପାରିବେ ଏ ଜିନିଷ କଥା ହେଲା ପରେ, ମୁଁ ଏଇଟା ଲାଷ୍ଟକୁ ଦେବି। ଓକେ, ଫାର୍ଷ୍ଟ ଆସନ୍ତୁ ଜାଣିବା କି ନିର୍ଭୟା ମା ସରକାର ଜନତା ଯେଉଁ ବି ଟପିକ୍ ଥିଲା, ଏମାନଙ୍କ ଭିତରୁ ସବୁଠୁ ଅଧିକ ଖୁସି କିଏ ହେବ ଯଦି ଏ ଚାରି ଜଣଙ୍କୁ ନିପାତ କରାଯାଏ ବା ହ୍ୟାଙ୍ଗିଂ କରାଯାଏ। ଓକେ, ମୁଁ ଫାର୍ଷ୍ଟ ଡାଟା ଉପରକୁ ଯିବି, ଯେଉଁଟା ଡାଟା କହୁଛି, ଯେଉଁଟା ଲେଖା ହେଇଛି ଅଲରେଡ଼ି, ସେଇ ଡାଟା ଉପରକୁ ଯିବି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରେ କ'ଣ କହୁଛି, 2013 ପୁରା ବର୍ଷ ଭିତରେ ଡାଟାରେ 24,923 ରେପ୍ ହେଇଛି, ପୁରା ଇଣ୍ଡିଆ କଥା କୁହାଯାଉଛି, ଇଣ୍ଡିଆ ଭିତରେ 2013 24,923 ରେପ୍ ହେଇଛି। ଯଦି ସେଇଟା ଆମେ ମନ୍ଥଲି କାଲକୁଲେସନ୍ କରିବା, ଆପ୍ରୋକ୍ସିମେଟଲି 2000 ପାଖାପାଖି ରହୁଛି। ଓକେ, ମନ୍ଥଲି ଯଦି ସେଇଟା ପର୍ ଡେ ହିସାବରେ ଆମେ ଦେଖିବା, ତ 66 ରେପ୍ ଆପଣଙ୍କର ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ ଏଇଭଳିଆ 66। ଓକେ, ସବୁଠାରୁ ଯେଉଁ ବଡ଼ ପଏଣ୍ଟ ଏଠି ଡିସ୍କସନ୍ କରିବାର ଅଛି, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି କି 90% ରେପ୍ ଯେଉଁ ହେଉଛି ଇଣ୍ଡିଆ ଭିତରେ, ନୋନ୍ ସାର୍କେଲ ଭିତରେ ଜାଣିଥିବା ଲୋକକୁ, ଘରୋଇ ଭିତରେ, ବନ୍ଧୁବାନ୍ଧବ ଭିତରେ, କ'ଣ ସେଇମାନଙ୍କୁ ସରକାର ଫାଶୀ ଦିଆଯାଇ ପାରିବ କି ସେଇମାନଙ୍କ ବିରୁଦ୍ଧରେ ଆପଣ ଯାଇକି ରାଜରାସ୍ତାରେ ଛିଡ଼ା ହେବେ କି ହଁ ଏମାନଙ୍କୁ ବି ଫାଶୀ ଦିଆଯାଉ, ଯେମିତି ଚାରି ଜଣ ପାଇଁ ଆପଣ ଛିଡ଼ା ହେଉଛନ୍ତି। ଯଦି ଏ ସମସ୍ତ 98% କିମ୍ବା 198 ଜଣଙ୍କ ଲୋକଙ୍କ ପାଇଁ ଆପଣ ଛିଡ଼ା ହେଉନାହାନ୍ତି, ତାହେଲେ କାହିଁକି ଏଇ ଚାରି ଜଣଙ୍କ ପାଇଁ ଆପଣ ଆଜି ଛିଡ଼ା ହେଇଛନ୍ତି? ଓକେ, ଦେନ୍ ଯଦି ଆମେ 2018 କଥା ଦେଖିବା, ଯାହା ବି ଇଣ୍ଡିଆ ଭିତରେ ଆଜି ପର୍ଯ୍ୟନ୍ତ ଗିନା ଚୁନା 8-10 ଫାଶୀ ଦିଆଯାଇଛି, ତ ତାପରେ ବି କାହିଁକି କୌଣସି ମାତ୍ରାରେ ଫାଶୀ ନା ସରି ରେପ୍ ଆଜି ପର୍ଯ୍ୟନ୍ତ କମି ନାହିଁ, ତା କାରଣ କ'ଣ ରହିଛି? ଯଦି ଆମେ ଫାଶୀଟାକୁ ସବୁବେଳେ କି ଏଣ୍ଡ ପଏଣ୍ଟ ଭାବିବା, ଫାଶୀ ଦ୍ୱାରା ସମସ୍ତଙ୍କୁ ଡର ଆସିଯିବ, ଭୟ ଆସିଯିବ, ତ ଡେଫିନେଟଲି ରେପ୍ ହେବା କଥା ନୁହଁ। ବଟ୍ ଷ୍ଟିଲ୍ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସେକେଣ୍ଡ ପାଇଁ ଏବେ ରେପ୍ ବଢ଼ି ବଢ଼ି ଚାଲେ, ତା କାରଣ କ'ଣ? ଡେଫିନେଟଲି କେଉଁଠି ନା କେଉଁଠି ଫାଶୀ ଦେଇଦେବା ରେପ୍ର ମୂଳ କାରଣ ନୁହଁ, କିମ୍ବା ରେପ୍ କମିଯିବାର ମୂଳ କାରଣ ନୁହଁ, ତା ପଛରେ ବିଭିନ୍ନ ଅଲଗା କାରଣ ଛପିକି ରହିଛି ଆପଣଙ୍କର। ସେ ଜିନିଷକୁ ଆପଣ ଆନାଲିସିସ୍ କଲେ ବହୁତ ପ୍ରକାର କଥା ତାର ଇନ୍ଡାଇରେକ୍ଟ ଆସିବ, ସେତେବେଳେ ଯାଇକି ଆପଣ ଜାଣିବେ ନା ଏଇଟା ସମସ୍ତଙ୍କୁ ବୁଝିବା ଦରକାର, ଆମ ଭାବନା ମେଣ୍ଟାଲିଟି ଚେଞ୍ଜ କରିବା ଦରକାର କି କନ୍ଲି କେବଳ ଏଇ ଯେଉଁ ଚାରି ଜଣଙ୍କୁ ଫାଶୀ ଦେଇଦେଲେ ଯେ ପୁରା ଇଣ୍ଡିଆରୁ ରେପ୍ କମିଯିବ, ସେଇଟା ବିଲକୁଲ ଭାବିବା ଭୁଲ। ଦେଖନ୍ତୁ, ନିର୍ଭୟା ପଛରେ ମୋର ଚିନ୍ତାଧାରା ବିଲକୁଲ ରହିଛି, ତାଙ୍କ ପରିବାର, ତାଙ୍କ ବାପା ମାଆ ପ୍ରତି ମୋର ବି ସେତିକି ସହାନୁଭୂତି ରହିଛି, ମୁଁ ମନା କରୁନି, ବଟ୍ ସେଇଟା କ'ଣ ଏଣ୍ଡ ପ୍ରଡ଼କ୍ଟ, ତାରି ଦ୍ୱାରା କ'ଣ ସବୁ ସଲ୍ଭ ହେଇଯିବ? ଯଦି ହେଇଯିବ ତ ଠିକ୍ ଅଛି, ଯଦି ନ ହେବ ଅଲଗା କୌଣସି ଆ ଭିତରେ ସିଚୁଏସନ୍ ଲୁଚିକି ରହିଛି, ଚେଷ୍ଟା କରିବା ସମସ୍ତେ ସେଇ ଜିନିଷକୁ ବାହାରକୁ ଆଣିବା ପାଇଁ। ଯଦି 2018 କଥା କୁହାହେଉଛି, 2013 ଆପଣଙ୍କର ହେଉଥିଲା 24,923 ଇୟରଲି କଥା କହୁଛି ବର୍ଷକୁ, ବଟ୍ 2018 ସେଇଟା 34,000 ବଢ଼ିଯାଇଛି, 10,000 ପାଖାପାଖି ବଢ଼ିଯାଇଛି 2018 ବେଳକୁ। ଓକେ, ଆମର ଯଦି ପ୍ରତ୍ୟେକ ଏଭ୍ରି ମିନିଟ୍ କଥା ଦେଖିବା, ପ୍ରତ୍ୟେକ ମିନିଟ୍ରେ 15 ରେପ୍ କେସ୍ ରେଜିଷ୍ଟର ହେଉଛି ଥାନାରେ, ତା ଭିତରୁ ମୁଁ ଅଲରେଡ଼ି କହିସାରିଛି 98% ଲୋକ ନୋନ୍ ଭିତରେ, ଘରୋଇ ଭିତରେ, କ'ଣ ସେମାନଙ୍କୁ ଫାଶୀ ଦେବା ଦରକାର ନୁହଁ? ରେପ୍ରେ କ'ଣ ବଡ଼ ଛୋଟ ଅଛି, ବଡ଼ ରେପ୍ ଛୋଟ ରେପ୍, ସେମିତି ବିଲକୁଲ କୌଣସି ନାହିଁ। ରେପ୍ ମାନେ ହିଁ ରେପ୍ ବୁଝିବା ଦରକାର, କି ଯାହା ପାଖରେ ପଇସା ଅଛି, ନିର୍ଭୟା ମା ହଉ, ଯେକୌଣସି ଲୋକ ହଉ, ସିଏ ଓନ୍ଲି କୋର୍ଟ କଚେରୀ ଦୌଡ଼ି ପାରିବ, ତାକୁ ନ୍ୟାୟ ମିଳିବ, ବାକି ଯେଉଁ ମାଆମାନଙ୍କ ପାଖରେ, ଯେଉଁ ବାପାମାନଙ୍କ ପାଖରେ ପଇସା ନାହିଁ, ତାଙ୍କ ଝିଅକୁ କ'ଣ କୌଣସି ପ୍ରକାର ନ୍ୟାୟ ମିଳିବନି? ତାଙ୍କ ପାଇଁ କ'ଣ ଆପଣ ଛିଡ଼ା ହେଇପାରିବେନି? ନିଶ୍ଚିତ ଯଦି ହେଉଛି ନିୟମ, ସମସ୍ତଙ୍କ ପାଇଁ ହେବା ଦରକାର, ଯଦି ହ୍ୟାଙ୍ଗ ହେଉଛି ସମସ୍ତଙ୍କୁ ହ୍ୟାଙ୍ଗ କରିବା ଦରକାର, ତାପରେ ଯାଇକି କିଛି ନା କିଛି ସମାଜ ବଦଳି ପାରିବ। ଓକେ, ଯଦି ଆମେ ଦେଖିବା ରେପ୍ କେସ୍ କେଉଁ ସିଟିରେ ଅଧିକା ରହୁଛି, ତ ଡେଫିନେଟଲି ଇଣ୍ଡିଆ ଭିତରେ ଆମେ ଯଦି ପୁରା ଷ୍ଟେଟ୍କୁ ନେଇକି ଯିବା, ରାଜ୍ୟ ଭିତରେ ମଧ୍ୟପ୍ରଦେଶ ଅଧିକା ରହୁଛି, ଯଦି ସିଟି ଭିତରେ ନେବା ଯୋଧପୁର ଅଧିକା ରହୁଛି, ତା ତଳକୁ ଦିଲ୍ଲୀ ଆସୁଛି, ୟେସ୍ ଦିଲ୍ଲୀର ନାଁ ବି ପଡ଼ିଯାଉଛି, ୟେସ୍।
ଓନ୍ଲି ହ୍ୟାଙ୍ଗିଂ ଟୁ ଦ ଧନଞ୍ଜୟ ଚାଟାର୍ଜୀ ଆମେ ଯେଉଁ ଯେତିକି ବଡ଼ ବଡ଼ କେସ୍ କଥା କହୁଛୁ ତା ଭିତରେ ଧନଞ୍ଜୟ ଚାଟାର୍ଜୀକୁ ଜେଲ୍ ଫାଶୀ ଦିଆହେଇଥିଲା ଫାଷ୍ଟ 21st century ଆଉ ବାକି ରାଙ୍ଗାବିଲା ତାଙ୍କୁ ବି ରେପ୍ କେସ୍ ଦିଆହେଇଥିଲା ଯଦି ଓଡ଼ିଶା କଥା କୁହାହବ ଲକ୍ଷ୍ମଣ ନାୟକ ଥିଲେ ତାଙ୍କୁ ବି ଏଇଥିରେ ଫାଶୀ ଦିଆହେଇଥିଲା ବଟ୍ ତାପରେ ଯେଉଁ ଗୁନା ଚେନା ବିଲକୁଲ ବହୁତ ଲୋକଙ୍କୁ ଫାଶୀ ଦିଆଯାଏ ନାହିଁ ବହୁତ ଭୟଙ୍କର ରେପ୍ କେସ୍ ଫାଶୀ ଦିଆହେଇନି ମୁଁ ଆ ପର ସ୍ଲାଇଡ଼ରେ ଆପଣଙ୍କୁ କହିବାକୁ ଚାହିଁବି କି କେଉଁ ଫେମସ୍ ରେପ୍ କେସ୍ ଆଜି ପର୍ଯ୍ୟନ୍ତ ତାର କ'ଣ କ'ଣ ନତିଜା ହେଇଛି କିମ୍ବା ରେଜଲ୍ଟ କ'ଣ ହେଇଛି ଓକେ ମୁଁ ଲାଷ୍ଟ ଆଡ଼ୁ ଯିବି କାହିଁକିନା ଲାଷ୍ଟ ଆଡ଼ୁ ଏବେ 2019 କଥା କହିବି ହାଇଦ୍ରାବାଦ ରେପ୍ ଆଣ୍ଡ ମର୍ଡର କେସ୍ ବର୍ତ୍ତମାନ ଆପଣ କେହି ବି ଭୁଲିନଥିବେ ଏହି କେସ୍ରେ ଆପଣଙ୍କୁ କୌଣସି ନ୍ୟାୟ ନାହିଁ ଏଠି କ'ଣ ଏନକାଉଣ୍ଟର ହେଇଯାଇଛି ଓକେ କ'ଣ ହେଇଥାନ୍ତା ନ୍ୟାୟ କ୍ଷେତ୍ରରେ ଆମକୁ ଜଣାନାହିଁ ଉନ୍ନାଓ ରେପ୍ କେସ୍ କଥା ଆମେ କହିବା କି ଯେଉଁଥିପାଇଁ ଆଜି ସରକାର ପ୍ରେସରରେ ଅଛି ଓକେ ଏମାନଙ୍କୁ ଫାଶୀ ଦେବା ପାଇଁ ଏଗ୍ରି ତ ତାଙ୍କ କେସ୍ରେ ବି କୌଣସି ପ୍ରକାର ଫାଶୀର ସିଷ୍ଟମ୍ ନାହିଁ ଏବେ ବି କୁଲଦୀପ ସିଂ ସେନେଗାର ଯିଏକି ବିଜେପି ତରଫରୁ MLA ଥିଲେ ତ ତାଙ୍କୁ ଏବେ ଜେଲ୍ରେ ରଖାଯାଇଛି କାହିଁକି ଜେଲ୍ ଯଦି ଏଇ ଜିନିଷ ଫାଶୀ ଦେବା ଦରକାର ତାଙ୍କୁ କାହିଁ ଫାଶୀ ଦିଆ ହେବନି ଓକେ ସେ କାହିଁ ଜେଲ୍ରେ ଅଛନ୍ତି ଓକେ ଦେନ୍ 2014 କଥା ବୀରଭୂମ ଗ୍ୟାଙ୍ଗ ରେପ୍ କେସ୍ କଥା କୁହାଯାଉଛି ବିଲକୁଲ ସେଠି ବି ଜେଲ୍ରେ ଦେନ୍ ବାଦାନ ଗ୍ୟାଙ୍ଗ ରେପ୍ ୱେଷ୍ଟବେଙ୍ଗଲ ବହୁତ ଫେମସ୍ ରେପ୍ କେସ୍ ସିଏ ବି ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ କନଭିକ୍ଟ ଅଛନ୍ତି ଏକ୍ୟୁଜ୍ଡ ଅଛନ୍ତି ସିଏ ବି ଜେଲ୍ରେ ଅଛନ୍ତି ଦେନ୍ ମୁମ୍ବାଇ ରେପ୍ କେସ୍ ଏପର୍ଯ୍ୟନ୍ତ କାହାରି ମନରୁ ଭୁଲି ନାହିଁ ଯେଉଁଟାକି ଶକ୍ତି ମିଲ୍ ରେପ୍ କେସ୍ କୁହାହଉଥିଲା ସିଏ ଆଜି ପର୍ଯ୍ୟନ୍ତ ବି ଜେଲ୍ରେ ଆଉ ତା ଭିତରୁ ତ 2-3 ଜଣ ଆଜି ପର୍ଯ୍ୟନ୍ତ ବି ଧରା ହେଇପାରିନି ଚିନ୍ତା କରନ୍ତୁ ଓକେ ଦେନ୍ କାମୁଦିନୀ ଗ୍ୟାଙ୍ଗ ରେପ୍ ମର୍ଡର କେସ୍ ଆଜି ପର୍ଯ୍ୟନ୍ତ ବି ସିଏ ବି ଏକ୍ୟୁଜ୍ ଜେଲ୍ରେ ଅଛନ୍ତି ଓକେ ଶୁଣନ୍ତୁ ସବୁ ବହୁତ କେସ୍ରେ କୋର୍ଟ ତ ଶୁଣେଇ ଦେଉଛି ହ୍ୟାଙ୍ଗିଂ ବଟ୍ କେଉଁଠି ନା କେଉଁଠି ହ୍ୟାଙ୍ଗିଂ ହେଇନାହିଁ ତ ସେଇ ଜିନିଷ ମୁଁ ରିଆଲିଟି କହିବା ପାଇଁ ଚାହୁଁଛି ଆପଣ ଜାଣନ୍ତୁ ଜିନିଷ ଓକେ ଦିଲ୍ଲୀ ଗ୍ୟାଙ୍ଗରେପ୍ ଆଜି ପର୍ଯ୍ୟନ୍ତ ୱେଟିଂ ଅଛି ଯେଉଁଟା ପାଇଁ ଆପଣ ହଡ଼ତାଳ କରୁଛନ୍ତି କି ଆଙ୍କୁ ଫାଶୀ ହେବା ପାଇଁ ଯେଉଁ 22 ତାରିଖରେ ଡେଟ୍ ଧାର୍ଯ୍ୟ କରାହେଇଛି ଓକେ ଦେନ୍ ସୋପିଆନ୍ ରେପ୍ ଆଣ୍ଡ ମର୍ଡର କେସ୍ ଓକେ ଏଇଟା ତ ହେଇଥିଲା କାହାଦ୍ୱାରା ନା ଟ୍ରୁପ୍ ଦ୍ୱାରା ଜାମ୍ମୁ କାଶ୍ମୀରରେ ଯେଉଁ ଟ୍ରୁପ୍ ଅଛନ୍ତି ଆମର ଦେଶର ସୈନିକ ତାଙ୍କରିମାନଙ୍କ ଦ୍ୱାରା ହିଁ ରେପ୍ ହେଇଥିଲା ଆପଣ ଭାବନ୍ତୁ କେଉଁ ପ୍ରକାରର ବଟ୍ ସେମାନେ ବି ଜେଲ୍ରେ ତ କାହିଁକି ଓକେ ପୁଣି ବୁଝିବା ଲୋକ କିଏ ଏଇଠି ରହିବ ଓକେ ଦେନ୍ 1998 ଆଜମିର ସିରିଏଲ୍ ଗ୍ୟାଙ୍ଗ ରେପ୍ କେସ୍ ଏଇଟା ଗୋଟେ ତ ଚାଲିଥିଲା ଗୋଟେ ପୁରା ଗୋଟେ ସିରିଏଲ୍ ହିସାବରେ କ'ଣ ରେପ୍ କରିବା ତାଙ୍କୁ ସିଡ଼ି ବନେଇ ନେବା ତାଙ୍କୁ ବ୍ଲାକ୍ମେଲ୍ କରିବା ତ ଏଇ ଟାଇପ୍ରେ ତ ଏତେ ବଡ଼ କେସ୍ ତ ଏଥିରେ ରେପ୍ରେ ବଡ଼ କମ୍ କେଉଁଠି ରହିଯାଇଛି ଆଙ୍କୁ କାହିଁକି ଆପଣ ତ ଏକ୍ଜିକ୍ୟୁଟ୍ କରାହେଇନି କିମ୍ବା ଫାଶୀ ଦିଆହେଇନି ଏମାନେ ବି ଜେଲ୍ରେ ଓକେ ଦେନ୍ ବାନ୍ତାଲା ରେପ୍ କେସ୍ ଇଏ ତ ପୁରା ହଦ୍ ବାହାର କଲା ଭଳିଆ କେସ୍ ଥିଲା କ'ଣ ନା ୟୁନିସେଫ୍ରୁ ଆସିଥିଲେ ଆମ ପାଖକୁ ବିଶ୍ୱରୁ ଚିଲଡ୍ରେନ୍ସ ଫଣ୍ଡ ଦେବା ପାଇଁ ଶିଶୁମାନଙ୍କୁ କେମିତି ଭଲ ରଖାହେବ ତାଙ୍କ ପାଇଁ କାମ କରିବା ପାଇଁ ଆସିଥିଲେ ବାହାରୁ ତାଙ୍କୁ ବି ଛାଡ଼ିଲେନି ଏମାନେ ତ ସେମାନଙ୍କୁ ରେପ୍ କରାଯାଇ ବଟ୍ ଷ୍ଟିଲ୍ ତେୟାର୍ ଇନ୍ ଦ ଜେଲ୍ ସେମାନେ ବି ଜେଲ୍ରେ ଅଛନ୍ତି ବଟ୍ ହ୍ୱାଇ ଏଇ 4 ଜଣ କଥା ବର୍ତ୍ତମାନ ଓନ୍ଲି କେସ୍କୁ ନିଆହେଉଛି ଓକେ ମୁଁ ଆପରେ ଯେଉଁ ଏଇ ସ୍ଲାଇଡ଼୍ଟା ଡିସ୍କସନ୍ କରିବି ଏଇଟା ମୋ ପର୍ସନାଲ୍ ମତ ରହିବ ଓକେ ବହୁତ ଲୋକଙ୍କୁ ଭଲ ଲାଗେନି ମୋ ମତ ତ ଆପଣ ଏଇଠି କ୍ୱିଟ୍ କରି ଯାଇପାରିବେ ବଟ୍ ମୁଁ ଚାହୁଁଛି କି ବିଜେପି ସରକାର ଦ୍ୱାରା ହିଁ ବହୁତ ଜିନିଷ କିଛି ହେଇପାରୁଛି ଏବେ କେ ସିଚୁଏସନ୍ କଥା ଦେଖନ୍ତୁ ବିଜେପି ସରକାର ଆମେ ଏବେ କହିବା କାହିଁକି ନା ବିଜେପି ସରକାରରେ ଅଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମେ ତାଙ୍କୁ କହିବା କାହିଁକି ନା ସେ ସରକାରରେ ଯିଏ ବି ଥିବ ଆମେ ତାକୁ କହିବା ଡେଫିନେଟ୍ଲି ଏବେ ଆମେ କହିବା କାହାକୁ ବିଜେପି ସରକାରକୁ ଆକ୍ଷେପ କରିବା କାହିଁକିନା ସେ ସରକାରରେ ଅଛି ଓକେ ଏଇ କେସ୍ରେ ସରକାର କାହିଁକି ଢଳି ଯାଉଛି ଫାଶୀ ଆଡ଼ିକି ତା ରିଜନ୍ ଅଛି ପ୍ରେସର ଫ୍ରମ୍ ଦ ଉନ୍ନାଓ କେସ୍ ଆଣ୍ଡ ହାଇଦ୍ରାବାଦ କେସ୍ ହାଇଦ୍ରାବାଦ କେସ୍ ଯେବେ ମୁଁ ଫାର୍ଷ୍ଟ କହିଦେଇଛି ଏଇଟା ଆମ ପର୍ସନାଲ୍ ମତ ଏଥିରେ କୌଣସି ପ୍ରକାର ବାହାରୁ ମତ ନାହିଁ ଓକେ ଉନ୍ନାଓ କେସ୍ରେ ଯେବେଠୁ ହେଲା କେସ୍ କି ଆମର ଝିଅ ଯେଉଁ ଯାଇଥିଲା ତାର କୋର୍ଟକୁ କେସ୍ ଶୁଣିବା ପାଇଁ ତ ସେଇଠୁ ସେମାନେ କ'ଣ କଲେ ତାକୁ ପୋଡ଼ି ଦେଇକି ମାରିଦେଲେ ଦେଖନ୍ତୁ ଜଣେ ବେଲ୍ରେ ଅଛି ଜେଲ୍ ଯାଇଛି ବେଲ୍ ଭିତରେ ଆସିକି ବି ଜଣେ ମାନେ କନଭିକ୍ଟକୁ ମାରିଦେଉଛି ସେ ଦୋଷୀକୁ ମାରିଦେଉଛି ସରି ସେ ଝିଅକୁ ମାରିଦେଉଛି ତ କେତେ ବଡ଼ କେସ୍ ହେଇପାରେ ଓକେ ତ ସେଭଳିଆ କେସ୍ରେ ଯେତେବେଳେ ମିଡ଼ିଆବାଲା ସରକାରଙ୍କ ପାଖକୁ ଯାଇଥିଲେ ସରକାର ହାତ ଗୋଡ଼ ଥରିବାକୁ ଲାଗି ପଡ଼ିଥିଲା କହିବା ପାଇଁ କ'ଣ ତା ପାଖରେ ଭାଷା ହିଁ ନଥିଲା ଓକେ କାହିଁକି ଲୋକମାନଙ୍କ ପାଖରେ ଏତେ ମାନେ ଡେୟାରିଂ ଆସିଯାଉଛି ଓକେ ସାହସ ଆସିଯାଉଛି ଆମ ନାଁରେ କେସ୍ ଅଛି ଆମେ ଜେଲ୍ରେ ଅଛୁ ତାପରେ ବି ବେଲ୍ ଆସିକି ଆମେ ଲୋକଙ୍କୁ ମାରିଦେବୁ ଏଇଟା କେଉଁ ପ୍ରକାର ଦେଶ ଭାଇ ଓକେ ଦେନ୍ ହାଇଦ୍ରାବାଦ କେସ୍ ତ ଆପଣ ଯାହା ବି ଦେଖିଲେ ତ ସେଠି କେସ୍ରେ କ'ଣ ହେଇଛି ନା ହାଇଦ୍ରାବାଦ କେବେ ବିଜେପି ନଥିଲା ସେଠି ଓକେ ସେଠି ବିଜେପି ସରକାର ନଥିଲା ଅଲଗା ସରକାର ଥିଲା ଓକେ ଯଦି ଅଲଗା ସରକାର ଷ୍ଟେଟ୍ ସରକାର ଏମିତି ଏନକାଉଣ୍ଟର କରିକି 2 ଦିନ ଭିତରେ ନ୍ୟାୟ ଦେଇଦେଉଛି ତ ତମେ ସେଣ୍ଟରରେ ଅଛ ଆଜି 6-8 ବର୍ଷ ପାଖାପାଖି ନିର୍ଭୟା କେସ୍ କଲାଣି କାହିଁକି ନ୍ୟାୟ ଦିଆଯାଏ ନାହିଁ କେଉଁଠି ନା କେଉଁଠି ଏଇଟା ସରକାର ପାଖରେ ପ୍ରେସର ଥିଲା ତେଣୁ ସେ ପ୍ରେସରକୁ ନ ମାନିପାରି କିମ୍ବା ପ୍ରେସରକୁ ଆଡ଼େଇ ନ ପାରି ସେ ଚେଷ୍ଟା କରୁଛି ଏଇ 4 ଜଣଙ୍କୁ ଫାଶୀ ଦେବା ପାଇଁ ଓକେ ଅଲସୋ ପ୍ରେସର ଫ୍ରମ୍ ଦ ସିଏଏ
सिटीजनशिप अमेंडमेंट आक्ट एंड इनफ्लेशन। सिटीजन अमेंडमेंट आक्ट मतलब जो आसाम रे भी सब चली वेस्ट बेंगल चली पोड़ा जला चली कि मुस्लिम मानक जो दि जाऊना गोटे गोटे मुद्दा अच्छी आउ कौन ना इनफ्लेशन रेट सब बढ़ी जाऊँगी प्लस लू जीडीपी ग्रोथ देश में जो अर्थनीति से भी कम रोच तेणु कौटी ना कौटी एटा आम जब देखा यहाँ बीजेपी गवर्नमेंट या एनडीए गवर्नमेंट खराब स्थित को देखा तेणु बीजेपी सरकार यही खराब स्थित को लोकों पाखक न नौ से लोक अलग किसी कथा मत दौर कि लोक ये जिनस जाणी नपारतु ओके देन नाउ द पीपल ऑफ द इंडिया इवन नॉट गिविंग द पर्सनल इनफॉरमेशन टू सेंसस। बीजेपी प्रति लोकर एत घृणा एवं हो जाए सीएए पर लोक जी घर को आसेंस जनगणना भी लोक डाटा दौना काड़े बीजेपी बीजेपी सरकार आम एगेन्स्ट किसी नियम करदेव जोटा कि आम निजे आम देश भितर आम नागरिक कहीपरानी तेणु कौटी ना कौटी भरोसा बीजेपी सरकार उपर लोकर एवं कम आई भरोसा कम थोड़ा जिनसक बीजेपी सरकार चाहूँगी अलका आड़ी अलग कथार से लोकों मनटा को डाइवर्ट करदेव ओके मे बी बैड डिसीजन बाय द एनडीए गवर्नमेंट फॉर द गिविंग होम मिनिस्टर टू अमित शाह। मुझ फास्ट कहूँ मो निज पर्सनाल डिसीजन मे बी बीजेपी सरकार जो अमित शाह को डिफेन्स सरी होम मिनिस्टर देता जहाँ भी सीए नियम हो कि जम्मू काश्मीर को स्पेशल स्टाटस जो यूनियन टेरीटोरी कराला से कथा हो कि ये जो रेप केस हो सब केस कौटी ना कौटी अमित शाह डिसीजन काम खाप खुओ ना बहुत लोगों पर बहुत लोगों पर मे भी हो बट मुझ भाव खाप खुओ ना से सब जिनस लुचेवाई छपेवाप आज सरकार चाहूँगी एक क्षेत्र में किसी दिन एटलिस्ट छः मस वर्ष भितर केस हैंगिंग होगी लोकों मन इट रही जाऊ ना तिहार केस विल ऑल अबाउट द पॉलिटिकल एजेंडा। मुझे तो पर्सनाली कहबी एटा के निर्भया माँ आड़ की जाऊनी एटा पॉलिटिकल एजेंडा सरकार आठ बे फायदा उठाइबा चाहूँ ओके आपणकर मतामत कौन डेफिनेटली कमेंट बक्स लिखिपारे बट चेष्टा करेंगे गाड़ी गुलजर दूरे रखुच्छी।